ଧନତେରସ୍ ପାଇଁ ଓଡ଼ିଶାକୁ ଆସିଛି 12 କ୍ୱିଣ୍ଟାଲ ସୁନା। ଏଥର ପାଗ ଭଲ ଅଛି, ତେଣୁ ବେପାର ଜମିବା ଆଶା ରହିଛି। ଗତ ବର୍ଷ 120 କୋଟି ଟଙ୍କାର କିଣାବିକା ହୋଇଥିବା ବେଳେ ଏଥର 150 କୋଟି ବେପାର ହେବା ଆଶା ରଖିଛନ୍ତି ସୁନା ବ୍ୟବସାୟୀ। ତେବେ ପୂର୍ବ ବର୍ଷ ତୁଳନାରେ ଏଥର ଦର ସାମାନ୍ୟ ଚଢ଼ା ଥିବାରୁ ବେପାର ନେଇ ଟିକେ ଡର ରହିଛି। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁନା ଦୋକାନୀ ଭଳି କିଭଳି ଅଫର ଖଞ୍ଜିଛନ୍ତି, ସୁନା ରୂପାର ଏବଂ ହୀରା ଗହଣା ଉପରେ କୋଉଠି ରିହାତି ତ କୋଉଠି ଆଉ କିଛି ପୁରସ୍କାର ରଖାଯାଇଛି, ଚଳଚଞ୍ଚଳ ହୋଇ ଉଠିଛି ସାରା ରାଜ୍ୟ। ରଙ୍ଗୀନ ନଆଖି ଝଲସା ଆଲୋକମାଳାରେ ସଜେଇ ହୋଇଛି ଦୋକାନ ବଜାର। ଧନତେରସ୍ ଦିନ ସୁନା ରୂପା ସମେତ ଅନ୍ୟ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରେ ମଧ୍ୟ ଧନତେରସ୍ ପାଇଁ ସୁନା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି, ଏବଂ କିଭଳି ଭିଡ଼ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମୟ ରହିଛନ୍ତି। ଅମୟ, ଆଜିର ଦିନରେ ଯଦି ସୁନା ରୂପା ଯଦି କିଣାଯାଏ ତାହେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି, ସେଥିପାଇଁ ସୁନା ଦୋକାନଗୁଡ଼ିକରେ ମଧ୍ୟ ଅନେକ ଅଫର ରହିଥାଏ। ଆପଣ ବର୍ତ୍ତମାନ କେଉଁ ସୁନା ଦୋକାନରେ ରହିଛନ୍ତି ଏବଂ ସେଠାରେ କ'ଣ ସବୁ ଅଫର ରହିଛି? ନିଶ୍ଚିତ ଭାବରେ ପ୍ରିୟଙ୍କା, ବର୍ତ୍ତମାନ ଆମ ଯେଉଁ ଖିମ୍ଜିରେ ଯେଉଁ ଧନତେରସ୍କୁ କୁହାଯାଏ ସୁଖ ସମୃଦ୍ଧିର ପର୍ବ ବୋଲି କୁହାଯାଏ, ଆମର ଗୋଟେ ଦୀର୍ଘ ଦିନର ବିଶ୍ୱାସ ରହିଛି ଯଦି ଆଜିକା ଦିନରେ କିଛି ଜିନିଷ କିଣାଯାଏ ତାହେଲେ ଲକ୍ଷ୍ମୀ ଖୁସି ହୁଅନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ହେଉଛୁ ଖିମ୍ଜି ପରିସର ଅଛୁ। କ୍ୟାମେରା ପର୍ସନ ଦୁର୍ଗାକୁ କହିବି ସେ ଆପଣ ସେ ତାଜା ଚିତ୍ର ଦେଖେଇବେ, ଯେମିତି ଗୋଟେ ପ୍ରିୟଙ୍କା ଗୋଟେ ନୂଆ ବୋହୂକୁ ଯେତେବେଳେ ନୂଆ ବୋହୂଟି ବାହାହେଇକି ଆସି ଏମିତି ସେ ଅତି ସୁନ୍ଦର ଭାବେ ସାଜସଜ୍ଜା କରିଥାଏ, ଏକ୍ଜାକ୍ଟଲି ସେମିତି ଆପଣ ଦେଖିପାରୁଥିବେ ଏ ଯେଉଁ ଶୋରୁମ୍ ରହିଛି ଖିମ୍ଜିର ଶୋରୁମ୍କୁ ନୂଆ ବୋହୂ ଭଳିଆ ସଜା ଯାଇଛି, କାରଣ ଯେହେତୁ ଆଜି ଧନତେରସ୍ ହେଇଛି ଏବଂ ବିଶେଷ କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରିହାତି ମଧ୍ୟ ଦିଆହେଉଛି। ଆପଣ ଯେମିତି ଦେଖିବା ପ୍ରିୟଙ୍କା, ଯେତେବେଳେ ଶୋରୁମ୍ ଖୋଲିଲା ଆସ୍ତେ ଆସ୍ତେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ି ବି ଚାଲିଛି। ଆସନ୍ତୁ ଟିକେ ଆଲୋଚନା କରିବା, କ'ଣ କହିବା ଆଜି ଯେଉଁ ଖିମ୍ଜି ପକ୍ଷରୁ ସେତେବେଳେ ସ୍ୱତନ୍ତ୍ର ସ୍ପେଶିଆଲି ଅଫର୍ ଦିଆଯାଇଥାଏ, ତ ଏଥର କ'ଣ ଚଳିତ ଅଫର୍ ଦିଆହେଉଛି ଗ୍ରାହକମାନଙ୍କୁ? ଏ ବର୍ଷ ଆମେ ଗ୍ରାହକଙ୍କୁ ଗୋଟେ ଭଲ ଡିସ୍କାଉଣ୍ଟ ଦେଇଛୁ, ଯେଉଁଟାକି ଟୋଟାଲ୍ ଭାଲ୍ୟୁ ଉପରେ 5.4% ଦେଉଛୁ, ଆଉ ସିଲ୍ଭର୍ ଜୁଏଲେରୀ ଉପରେ 50% ଦେଉଛୁ, ଆଉ ଡାଇମଣ୍ଡ ଉପରେ 20% ଦେଇଛୁ। ଆଉ ଗୋଟେ ଜିନିଷ ଦେଖିବା, କୁହାଯାଉଛି ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ରେଟ୍ ଟିକେ ଅଧିକା ରହୁଛି, ଆଶଙ୍କା ରହୁଛି ନା ବେପାର ଠିକ୍ଠାକ୍ ବୋଲି ଆପଣଙ୍କର ରହୁଛି? ନାଇଁ, ସେଇଟା ତ ଜଷ୍ଟ ଟିକେ ବର୍ଷ ଭିତରେ ଗୋଲ୍ଡ ରେଟ୍ର ଟିକେ ବଢ଼ିବା ନିହାତି ଇଏ ରହୁଛି, ତ ତା ପାଇଁ ସେମିତି କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।